କଥା ହେଲା ସତ। ଗତ କିଛିଦିନ ତଳେ ଆମେ ଦାୟିତ୍ୱବାନ ଗଣମାଧ୍ୟମ ଟାଇମ୍ସ ଓଡ଼ିଆ ଆପଣଙ୍କୁ ଦେଖାଇଥିଲୁ କେମିତି ଅଦୃଶ୍ୟ ଦଲାଲ କାକଟପୁର ମଙ୍ଗଳା କଲେଜକୁ ଖାଇଗଲେଣି ତଥା ଆଜି ସତରେ ପରିଣତ ହେଲା। ଖୋଦ କଲେଜ ଅଧ୍ୟକ୍ଷ ନିଜ ପାର୍ଟିରେ କହୁଛନ୍ତି, ମୋ ଜୀବନ ପ୍ରତି ବିପଦ ରହୁଛି, ମୋତେ ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବି। ଏ ପ୍ରସଙ୍ଗରେ କାକଟପୁର ଥାନାରେ ମନ୍ତ୍ରୀ ତୁଷାର ବେହେରାଙ୍କ ସହ ଚେୟାରମ୍ୟାନ ବାବୁ ନାୟକଙ୍କ ନାମରେ ଉଲ୍ଲେଖ କରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ। ଏଇ ବର୍ଷ ମେ ମାସରେ ଆମ କଲେଜର ଦୈନିକ କନିଷ୍ଠ କିରାନୀ ପ୍ରବୀର ଲେଖା ମରିଗଲେ। ଜୁନ୍ ମାସରେ ଅସ୍ତରମ ବ୍ଲକ ଚେୟାରମ୍ୟାନ ମୋତେ ଅଭାଦିନ ନାୟକ ମୋତେ ଟେଲିଫୋନ୍ କରି କହିଲେ ଯେ ତାଙ୍କ ଝିଅଟିକୁ ରଖିବା ପାଇଁ। ମୁଁ ତାଙ୍କୁ ବୁଝେଇଲି, ମୁଁ କହିଲି ସାର୍ ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟଙ୍କର ବିନା ପରାମର୍ଶରେ ମୁଁ ରଖିପାରିବି ନାହିଁ। ହେଲା ମୁଁ ସେଦିନ ଘରକୁ ଯାଇଥିଲି, ମୋତେ କହିଲେ ଯେ ଝିଅର ଆପଏଣ୍ଟମେଣ୍ଟ କରିବା କଥା କହିଲେ ଏବଂ ମୁଁ କହିଲି ନାହିଁ ସାର୍, ପ୍ରେସିଡେଣ୍ଟ ଯେପର୍ଯ୍ୟନ୍ତ ନ କହିଛନ୍ତି ସେପର୍ଯ୍ୟନ୍ତ ମୁଁ କରିପାରିବି ନାହିଁ। ତାପରେ ବାରମ୍ବାର ମୋତେ କାହିଁକି ଆପଏଣ୍ଟମେଣ୍ଟ କାହିଁକି ଆପଏଣ୍ଟମେଣ୍ଟ ଦେଉନ ଏ କ'ଣ ଏଇ ବାବଦରେ ବିଭିନ୍ନ ଥର ଦୁଇ ମାସ ହେଲା ପୁରା ମାନସିକ ସ୍ତରରେ ମୋତେ କୁହାକୁହି କରିକି ମୁଁ ଚରମ ନିଷ୍ପତ୍ତି କାଲି ରାତିରେ ନେଇଥିଲି। ମୁଁ ସୁଇସାଇଡ଼ କରିଦେବି ଯେତେବେଳେ ମୁଁ ସେଥିପାଇଁ ଠାକୁରଙ୍କୁ କରିବା ପୂର୍ବରୁ ଠାକୁରଙ୍କୁ ମିଡ଼ିଆ ମାରିଲି ଆଉ ବି ମିଡ଼ିଆ ବନ୍ଧୁମାନଙ୍କୁ କହିବି ବୋଲି କହିଲି। ଦୁଇ ମାସ ହେଲାଣି ଆଉ କିଏ ଆପଣଙ୍କୁ ଫୋନ୍ କରି ଏମିତି କରିଛନ୍ତି? ନାଇଁ, ଖାଲି ସେଇ ଆଉ ମାନ୍ୟବର ମନ୍ତ୍ରୀ କହିଥିଲେ ଯେ ତାଙ୍କ ପାଖକୁ ଯିବା ପାଇଁ କହିଥିଲେ। ଆପଣ ଏଫଆଇଆର କରିଛନ୍ତି ଏ ବିଷୟରେ? ଥାନାରେ ଏଫଆଇଆର କରିଦେଇଛି। ଆସନ୍ତାକାଲି କରିଛନ୍ତି ନା? ଆଜି କରିଛି। ଏ ବିଷୟରେ କଣ କହିଲେ? ଆଇଏଏସ୍ ନଥିଲେ, ମୁଁ ତାଙ୍କର ବଡ଼ବାବୁଙ୍କୁ ଦେଇକି ଆସିଛି ଆଉ ମୋତେ ଡକେ ନାହିଁ, ଡକେଇଲେ ମୁଁ ଯିବି। କ'ଣ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଚାହାନ୍ତି? କ'ଣ ଏହା ଉପରେ ମୋତେ ନ୍ୟାୟ ଦିଆଯାଉ ଆଉ ମୋ ଜୀବନ ବର୍ତ୍ତମାନ ଅସୁରକ୍ଷିତ, ମୋ ଜୀବନ ବର୍ତ୍ତମାନ ଅସୁରକ୍ଷିତ, ମୁଁ ଯେକୌଣସି ସମୟରେ କ'ଣ ହେଇଯାଇପାରେ ମୋ ପରିବାର। ଏଫଆଇଆର ଦେଲା ପରେ ଆପଣଙ୍କୁ କିଛି ଧମକି ଆସିଛି କି? ନା, କିଛି ଧମକ କିଛି ନାହିଁ। ବହୁତ ମାନସିକ ମାନେ ଦୁର୍ବଳ ହେଇଯାଇଛି, ମୁଁ ଯେକୌଣସି ଭିତରେ ବି ଆତ୍ମହତ୍ୟା କରିଦେଇପାରେ।